ମତ୍ସ୍ୟଜୀବୀଙ୍କ ପାଇଁ ବଞ୍ଚିଗଲା ଯୁବକଙ୍କ ଜୀବନ। ଏହିଭଳି ଘଟଣା ଶୁକ୍ରବାର ଦିନ ବାରଙ୍ଗ ଗୋଡ଼ିସାହି ଫାଣ୍ଡି ଅନ୍ତର୍ଗତ ମୁଣ୍ଡଳି ବ୍ୟାରେଜ୍ ଉପରେ ଦେଖିବାକୁ ମିଳିଛି। ଶୁକ୍ରବାର ଦିନ ପାଖାପାଖି 11 ସମୟ ଏକ ସ୍କୁଟି ଯୋଗେ ଜଣେ ଯୁବକ ଆସି ହଠାତ୍ ମୁଣ୍ଡଳି ବ୍ୟାରେଜ୍ ଉପରେ ଛିଡ଼ା ହୋଇଥିଲେ। କିଛି ସମୟ ପରେ ସ୍କୁଟିକୁ ବ୍ୟାରେଜ୍ ଉପରେ ରଖି ମହାନଦୀକୁ ଡେଇଁ ପଡ଼ିଥିଲେ। ଯୁବକ ଜଣକ ମହାନଦୀକୁ ଡେଇଁ ବୁଡ଼ି ଯାଉଥିବାର ସେଠାରେ ଉପସ୍ଥିତ ଥିବା କିଛି ମତ୍ସ୍ୟଜୀବୀ ଦେଖିଥିଲେ। ସେମାନେ କାଳ ବିଳମ୍ବ ନକରି ଏକ ଦେଶୀ ଡଙ୍ଗା ସାହାଯ୍ୟରେ ଯୁବକଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ପଠାଇଥିଲେ। ଖବର ପାଇ ବାରଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍କୁଟି ଜବତ କରି ତଦନ୍ତ ଜାରି ରଖିଛି। ଆତ୍ମହତ୍ୟା ଉଦ୍ୟମ କରିଥିବା ଯୁବକ ଜଣକ ଘର କେନ୍ଦ୍ରାପଡ଼ା ଅଞ୍ଚଳରେ ହୋଇଥିବା ବେଳେ ତାଙ୍କ ନାମ ପ୍ରମୋଦ ପାତ୍ର ବୋଲି ସୂଚନା ମିଳିଛି। ତେବେ କାହିଁକି ଯୁବକ ଜଣକ ଏପରି ପଦକ୍ଷେପ ନେଲେ ତାହା ସ୍ପଷ୍ଟ ହୋଇନଥିବା ବେଳେ ମତ୍ସ୍ୟଜୀବୀଙ୍କ ପାଇଁ ଯୁବକ ଜଣକ ବଞ୍ଚିଯାଇଥିବାର ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।